ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ପ୍ରଭାତୀ ସାହୁ। ଆଜି ମୁଁ ଗୋଟିଏ ଭିଡ଼ିଓ ଆମ ଇସି ମାମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଏବେ ତ ଆମର ନୂତନ ସରକାର ଆସିଛନ୍ତି, ମୋହନ ଚରଣ ମାଝୀ। ଏଥିନେଇ ସମସ୍ତଙ୍କ ମନରେ କିଛି ଡର ରହିଛି। ସେଇ ଡର ମନରେ ନ ରଖିବା ପାଇଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ମୋର ମନ୍ତବ୍ୟ ରଖୁଛି ଯେ ଆମ ଇସି ମା ମାନେ ରହିବେ କି ନାହିଁ, ଏ ନେଇ ସମସ୍ତଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଯେଉଁ ଯେଉଁ ବ୍ଲକ, ଡିଷ୍ଟ୍ରିକ୍ଟ, ଜିପିଏଲ୍ଏଫ୍ର ସମସ୍ୟା ଲାଗି ରହିଛି, ସ୍ୱାଭାବିକ ସିଷ୍ଟମକୁ ନ ଜାଣିଲେ ଡର ତ ଲାଗିବ। ତେଣୁ ଆମେ ସମସ୍ତେ ପ୍ରଥମେ ସିଷ୍ଟମକୁ ଭଲ ଭାବରେ ଜାଣିବା ଦରକାର, ଦେଲେ ସବୁ ସମସ୍ୟାର ସମାଧାନ କରିପାରିବା। ଅନେକ ଫୋନ୍ ମୋତେ ବି ଆସୁଛି ଯେ ମ୍ୟାଡ଼ାମ୍, ଏମ୍ବିକେ ଆମକୁ କାଢ଼ିଦେବା ପାଇଁ କହୁଛି, ସିଆର୍ପି କଥାରେ କଥାରେ ବ୍ୟବହାର ଖରାପ କରୁଛି ଏବଂ କେଉଁ କେଉଁ ଜାଗାରେ ବିପିଏମ୍, ବିପିସି, ଏମ୍ବିକେ ଏବଂ ସିଆର୍ପି ମାନଙ୍କୁ ନେଇ ବିଭିନ୍ନ ବିଭିନ୍ନ ପ୍ରକାରର ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ସବୁ ପରେ ବି ମୁଁ ଏତିକି କହିବି, ତୁମେ ସବୁ ଜିପିରେ ଇସି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏକ ହୋଇ ରୁହ। କେହି ନାହିଁ, ତୁମକୁ କାଢ଼ି ପାରିବେ ନାହିଁ। ବାକି ଆମେ ୟୁନିୟନ୍ ତରଫରୁ ଯେଉଁ ଦିଦିମାନେ ବା ଭାଇମାନେ ଅଛନ୍ତି, ସେମାନେ ସମସ୍ତଙ୍କ କାମ କରୁଛନ୍ତି। ତାଙ୍କ କାମ ସେମାନେ କ'ଣ ହେବ ନାହିଁ, ସେମାନେ ବୁଝୁଛନ୍ତି। ବ୍ୟସ୍ତ ହେବାର ନାହିଁ। ତଥାପି ଏତିକି କହିବି, ସରକାର ତ ଆମମାନଙ୍କ ପାଇଁ କିଛି ଗୋଟିଏ ଡିସିସନ୍ ନେବେ। ସାରା ଓଡ଼ିଶାରେ ଆମ ଇସି 1,20,000। ତେଣୁ ଯେଉଁ ସରକାର ଆସିଲେ ବି ଡରିବାର ନାହିଁ, କ'ଣ ତ ଗୋଟିଏ କରିବେ। ଆଉ ଯେଉଁ ବ୍ଲକ ବା ଡିଷ୍ଟ୍ରିକ୍ଟରେ ଅସୁବିଧା ହେଉଛି, କିଭଳି ସମସ୍ୟାକୁ ସମାଧାନ କରିପାରିବେ, ଆମର ୟୁନିୟନ୍ ଦିଦି ଏବଂ ଭାଇମାନେ ସବୁ ବ୍ଲକ, ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ସେମାନଙ୍କ ସହିତ ସମସ୍ତ କଥା ପରାମର୍ଶ କରି ତାକୁ ସପୋର୍ଟ କେମିତି ପାଇବେ ସେମାନେ ଏବଂ ସମାଧାନ କରିବେ, ସେ ପାଇଁ ସମସ୍ତେ ସେମାନଙ୍କ ସହିତ କଣ୍ଟାକ୍ଟ କରିବା ଦରକାର। ଏବଂ ମୋ ଦ୍ୱାରା ଯଦି କୌଣସି ପ୍ରକାର ସମସ୍ୟା ସମାଧାନ ହେଇପାରିବ, ମୁଁ ନିଶ୍ଚୟ ଚେଷ୍ଟା କରିବି। ପ୍ଲିଜ୍ କମେଣ୍ଟ ସାହାଯ୍ୟରେ ଆପଣମାନଙ୍କର ସମସ୍ୟାଟିକୁ ଜଣାନ୍ତୁ। ରହୁଛି, thank you.